ଅପରାଜ ଜୟଯାତ୍ରାରେ ଭାରତ, ରାଇସିନା ହିଲ୍ରେ ରାଇରଙ୍ଗପୁର ଝିଅର ରାଜ। ଗରିବ, ଆଦିବାସୀ, ମହିଳା ଓ ବଞ୍ଚିତ ଦେଶର ବହୁଜନ ସମାଜ। ଏବେ ଦେଶର ସର୍ବୋଚ୍ଚ ପଦରେ ପ୍ରଥମ ଥର ପାଇଁ ଆଦିବାସୀ ମହିଳା। ଜୀବନର କଷ୍ଟ, ସଂଘର୍ଷ, ବାଧା ଓ ବନ୍ଧନକୁ ଭେଦ କରି, ଗରିବୀ ଓ ସବୁ ଅସୁବିଧାକୁ ସାମ୍ନା କରି ଶୀର୍ଷରେ ଓ ସବୁଠୁ ଶିଖରରେ ପହଞ୍ଚିଛନ୍ତି। ଏହା ରାଇରଙ୍ଗପୁରରୁ ରାଇସିନା ହିଲ୍ର ସଫଳ ଯାତ୍ରା କରି ଦ୍ରୌପଦୀ ଦେଇଛନ୍ତି ବାର୍ତ୍ତା। ଦେଖନ୍ତୁ ମୋ ସହ ପ୍ରଶ୍ନକାଳ, ନ୍ୟୁ ଇଣ୍ଡିଆ ନୂଆ ଦିଶା, ଆଜି ରାତି 8:30।